ଆପଣ ଦେଖୁଛନ୍ତି ଆମ୍ଟି। ଚାଇନାରେ କରୋନା ଭାଇରସ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶନିବାର ସୁଦ୍ଧା ଏହି ମୃତ୍ୟୁ ସଂଖ୍ୟା 723ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 34,800କୁ ବୃଦ୍ଧି ପାଇଛି। ଚାଇନାର ହୁବେଇ ପ୍ରଦେଶ ପରିସ୍ଥିତି ସାଙ୍ଘାତିକ ହୋଇପଡ଼ିଛି। ଏଠାରେ ଶନିବାର 81 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସାର୍ସ ଠାରୁ ଏହା ଅଧିକ ଭୟଙ୍କର ହେବାରେ ଲାଗିଛି। 2002-03ରେ ସାର୍ସ ଯୋଗୁଁ ବିଶ୍ୱବ୍ୟାପୀ ମୋଟ 774 ଲୋକ ପ୍ରାଣ ହରାଇଥିଲେ। କିନ୍ତୁ କରୋନା ଭାଇରସ ସଂକ୍ରମଣ ସ୍ଥିତି ଯେଉଁଭଳି ଭାବେ ବଢ଼ି ଚାଲିଛି ତାହା ବିଶ୍ୱବାସୀଙ୍କୁ ଆତଙ୍କିତ କରିପକାଇଛି। ଜାପାନର କ୍ରୁଜ୍ ଲାଇନ୍ର ଜାହାଜରେ ଥିବା 3,700 ଯାତ୍ରୀଙ୍କୁ କରୋନା ଭାଇରସ ଯୋଗୁଁ ଅଲଗା ରଖାଯାଇଛି। ଏଥିରେ ଭାରତର 138 ଜଣ ଥିବା ଜଣାପଡ଼ିଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯାଉଥିବା ଜଣାପଡ଼ିଛି। କୋଚିରେ 15 ଛାତ୍ର ଆସି ପହଞ୍ଚିଥିବା ବେଳେ ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇଛି। ଅନ୍ୟପକ୍ଷରେ ହଂକଂରେ ଜଣେ ଓ ଫିଲିପାଇନ୍ସରେ ଜଣେ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ ଚାଇନାକୁ ଛାଡ଼ି ବିଶ୍ୱବ୍ୟାପୀ ସଂକ୍ରମିତଙ୍କ ସଂଖ୍ୟା 332ରେ ପହଞ୍ଚିଛି। ଚାଇନା ପକ୍ଷରୁ ସ୍ଥିତି ସୁଧାରିବା ଲାଗି ଜୋରଦାର ପ୍ରୟାସ କରାଯାଉଛି। ବ୍ୟୁରୋ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି। ମୁଁ ଓଡ଼ିଆ, ମୋ ମାଟି ବି ଓଡ଼ିଆ, ଆମେ ବି ଓଡ଼ିଆ, ଆମ ସଭିଙ୍କ ପ୍ରିୟ ଆମ୍ ଟିଭି ଓଡ଼ିଆ।